ଚାରି ଯୁଗରେ ଚାରିଧାମ। ସତ୍ୟରେ ବଦ୍ରିନାଥ, ତ୍ରେତୟାରେ ରାମେଶ୍ୱରମ, ଦ୍ୱାପରରେ ଦ୍ୱାରିକାନାଥ, କଳିରେ ପୁରୀ ଶ୍ରୀ ଜଗନ୍ନାଥ ବା ଶ୍ରୀକ୍ଷେତ୍ର ଧାମ। ଚାରି ଧାମ ଭିତରୁ ଶ୍ରୀକ୍ଷେତ୍ର ସର୍ବୋତ୍ତମ ବା ସର୍ବଶ୍ରେଷ୍ଠ। ଭଗବାନ ବିଷ୍ଣୁ ସର୍ବପ୍ରଥମେ ବଦ୍ରିନାଥରେ ପାଦ ସ୍ପର୍ଶ କରିଥିଲେ। ବଦ୍ରିନାଥରେ ସେ 6 ମାସ ତପସ୍ୟା କରିଥିଲେ। ସେଥିପାଇଁ ବଦ୍ରିନାଥ 6 ମାସ ବନ୍ଦ ରହିଥାଏ, କାରଣ ଭଗବାନ ବିଷ୍ଣୁ ସେଠି 6 ମାସ ତପସ୍ୟା କରିଥିଲେ। ତ୍ରେତୟା ଯୁଗ ରାମେଶ୍ୱରରେ ଭଗବାନ ବିଷ୍ଣୁ ସ୍ନାନ କରିଥିଲେ। ମହୋଦଧିରେ ମହାସ୍ନାନ ସାରି ଶ୍ରୀରାମ ଭଗବାନ ଶିବଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ସେଥିପାଇଁ ମହାସ୍ନାନ, ତ୍ରେତୟା ଯୁଗରେ ମହାସ୍ନାନ। ଦ୍ୱାପର ଯୁଗରେ ବସ୍ତ୍ର ପରିଧାନ। ଭଗବାନ ବିଷ୍ଣୁ ଦ୍ୱାପର ଯୁଗରେ ବସ୍ତ୍ର ପରିଧାନ କରିଥିଲେ ଦ୍ୱାରିକାରେ। କଳିରେ ଭଗବାନ ବିଷ୍ଣୁ ମହାପ୍ରସାଦ ସେବନ କରିଥିଲେ, ମହାପ୍ରସାଦ ଅନ୍ନ। ସେଥିପାଇଁ ଅନ୍ନ ବ୍ରହ୍ମ କୁହାଯାଏ ପୁରୀ ଶ୍ରୀକ୍ଷେତ୍ର ଧାମରେ। ଜଗନ୍ନାଥ ଜଗତର ନାଥ, ଆହେ ଜଗନ୍ନାଥ। ଚାରିଆଡ଼େ ଗଲେ ପାଇବୁ ପ୍ରସାଦ, ପୁରୀ ଗଲେ ପାଇବୁ ମହାପ୍ରସାଦ। ମହାପ୍ରସାଦ ନ ପାଇ ପୁରୀ ଦର୍ଶନ କରିବାର କୌଣସି କିଛି ଲାଭ ନାହିଁ। ଯେ ଶ୍ରୀକ୍ଷେତ୍ର ଧାମ ଯାଇଛେ, ଟିକେ ମହାପ୍ରସାଦ ସେବନ କରିବାକୁ ପଡ଼ିବ, କାରଣ ମହାପ୍ରସାଦ ସେଠି ବ୍ରହ୍ମ। ସର୍ବତୀର୍ଥ ଭ୍ରମଣ କରିବା ଯାହା, ଶ୍ରୀକ୍ଷେତ୍ର ପୁରୀରେ ଥରେ ମହାପ୍ରସାଦ ସେବନ କରିବା ସେହା। ମହାପ୍ରସାଦ ଅନ୍ନ ବ୍ରହ୍ମ। ସତ୍ୟ ଯୁଗରେ ବଦ୍ରିନାଥ, ତାହା ଚାଲିଯାଇଛି। ତ୍ରେତୟା ଯୁଗରେ ରାମେଶ୍ୱରମ, ତାହା ଚାଲିଯାଇଛି। ଦ୍ୱାପର ଯୁଗରେ ଦ୍ୱାରିକାନାଥ, ତାହା ବି ବିତି ଯାଇଛି। କଳିରେ ସାକ୍ଷାତ ପରମ ବ୍ରହ୍ମ ପରମେଶ୍ୱର ବିଦ୍ୟମାନ ଲୀଳାମୟ ଶ୍ରୀକ୍ଷେତ୍ର ଧାମ। ସେଇଥିପାଇଁ ଶ୍ରୀକ୍ଷେତ୍ର ଧାମ ସର୍ବୋତ୍ତମ। ଜଗନ୍ନାଥ, ଜୟ ଜଗନ୍ନାଥ।